ଆଜିଠୁ ମୁଁ ମୋ ଭାଇ ରୁମ ରେ କରିବି ରାଜ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଏ ମିନି ବ୍ଲଗ। ସକାଳୁ ସକାଳୁ ମୁଁ କରିଥିଲି ଠାକୁରଙ୍କ ପୂଜା। ଠାକୁର ପୂଜା କରିସାରିଲା ପରେ ମୁଁ ମୋ ଭଉଣୀ ମିଶି ଖାଇଥିଲୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଲା ପରେ ଯେହେତୁ ମୋ ଭାଇ ହଷ୍ଟେଲକୁ ପଳେଇଛି, ସେଥିପାଇଁ ତା ରୁମଟାକୁ ମୁଁ ପୁରା କ୍ଲିନ୍ କରିଦେଲି। ଆଉ ସେ ହଷ୍ଟେଲରୁ ନ ଆସିବା ଯାଏଁ ସେ ରୁମଟା ତ ମୋର। ଛୋଟ ପିଲା ବେଳେ କମ୍ପାସକୁ ଦାନ୍ତରେ ଖୋଲିବାର ଯୋଉ ମଜା ଥିଲା, ସେଇ କଥାଟା ମନେ ପଡିଲା ଟିକେ ଦାନ୍ତରେ ଖୋଲିକି ଷ୍ଟାଇଲ ମାରୁଥିଲି ଆଉ। ଏବେ ତ ମୁଁ ପୁରା ଚୁଟକିରେ ଖୋଲି ଦଉଛି ଆଉ। ଦେଖିଲେ ସାଙ୍ଗେ ସାଙ୍ଗେ କମ୍ପାସଟା ଖୋଲିଗଲା। ତ ଆମ ପୋଖରୀରୁ ଆମେ ଆଜି ଧରିଥିଲୁ ମାଛ। ଦେଖନ୍ତୁ ଏ ମାଛଟାର ନାଁ କିଏ ଜାଣିଛନ୍ତି ପ୍ଲିଜ କମେଣ୍ଟ କରିକି ଜଣେଇବେ। ତ ବୋଉ ଏବେ ବସିକି ସେ ମାଛ ଗୁଡାକ କାଟୁଥିଲା। ମୋର ଆଜି ଇଚ୍ଛା ହେଲାନି ଲଞ୍ଚ କରିବା ପାଇଁ, ସେଥିପାଇଁ ଜେଜେମାକୁ କହିଥିଲି। ଜେଜେମା ଆଣିଦେଇଥିଲା ନାରକେଲ, ତା ସହିତ ବିସ୍କେଟ। ତ ମୋର ଯାହା ବି ଥିଲା କମ୍ପ୍ଲିଟ କରିବାର, ତ ଆଶାକୁ କମ୍ପ୍ଲିଟ କରିଦେଲି। ତ ଏବେ ସବୁ ବହିପତ୍ର ବନ୍ଦ କରିକି ଚାଲିଲି। ପ୍ରବଳ ଜୋରସେ ନିଦ ହିଁ ଲାଗିଲାଣି। ତ ତାପରେ ଆଜି ବିସ୍କେଟ ଖାଇଥିଲି। ଟ୍ୟୁସନ ପିଲା ଆସିଥିଲେ, ତାଙ୍କର ପଢାପଢି ସାରିକି ଘରକୁ ଯାଇଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।